ଶୋଷଣ କରୁଥିଲା, ଏଠି ଆଣିକି ଗୋଟିଏ ବାହାରେ ସ୍ତ୍ରୀ ଲୋକକୁ ରଖିକି ତା ସ୍ୱାମୀ ନାହିଁ ତାକୁ ଏଠି ରଖିକି କିଏ ମେସ୍ୟାଗିରି ନାଟକ, କିଏ ମେସ୍ୟାଗିରି ନାଟକ, କିଏ ମେସ୍ୟାଗିରି ନାଟକ। ବିବାଦରେ ବୋରୀ ବିଧାୟିକା ସୁନନ୍ଦା ଦାସ ନିଜ ଦଳର ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳି କରି ବିବାଦକୁ ଆସିଛନ୍ତି ଖୋଦ ବିଧାୟିକା ସୁନନ୍ଦା ଦାସ। ବିଧାୟକଙ୍କର ଏପରି ବ୍ୟବହାରକୁ ନେଇ ବିଜେଡିର ମାକୁ ସମ୍ମାନ ନାରାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସର୍ବସାଧାରଣରେ ସଭା ଭିତରେ ନିଜ ଦଳର ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବାକୁ ପଛାଇ ନାହାନ୍ତି ବିଧାୟିକା ସୁନନ୍ଦା ଦାସ। ଆଉ ବିଧାୟିକାଙ୍କର ଏପରି ବ୍ୟବହାରକୁ ନେଇ ଏବେ ଉଠିଛି ପ୍ରଶ୍ନ, ସର୍ବସମ୍ମୁଖରେ କାହିଁକି ଏପରି ବ୍ୟବହାର ପ୍ରଦର୍ଶନ କଲେ ବିଧାୟିକା? ନିଜ ଦଳର ଜଣେ ମହିଳାଙ୍କୁ ଏପରି ଗାଳି କରିବା ଦ୍ୱାରା ଦଳର ଅନୁଶାସନ ଭାଙ୍ଗୁ ନାହିଁ କି? କାହା ବଳରେ ସର୍ବସାଧାରଣରେ ସଭା ସମିତି ଭିତରେ ଏଭଳି ମନ୍ତବ୍ୟ ଦେବାକୁ ସାହସ କଲେ ବିଧାୟିକା? ଜଣେ ଲୋକ ପ୍ରତିନିଧିଙ୍କ ଏପରି ବ୍ୟବହାର ସାଧାରଣରେ ଗ୍ରହଣୀୟ କି, ଏହାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନ। ତେବେ ଭଲ କରି ଶୁଣନ୍ତୁ, ଦଳର ମିଶ୍ରଣ ପର୍ବ ବେଳେ କିପରି ନିଜ ଦଳର ନେତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଖୋଦ ବିଧାୟିକା। ଆଉ ବିଧାୟିକା ଯେପରି ମନ୍ତବ୍ୟ ପ୍ରକାଶ କରିଛନ୍ତି, ଏହାକୁ ନେଇ ନିଜ ଦଳରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ଆଉ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷ। ଶୁଣନ୍ତୁ, ବିଧାୟିକାଙ୍କର ଏପରି ବ୍ୟବହାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଣ କହୁଛନ୍ତି ବିଜେଡି ନେତ୍ରୀ? ମୁଁ ଭିଜୁଆଲରେ ଦେଖିବାକୁ ଯେତେବେଳେ ପାଇଲି ମୋତେ ବହୁତ କଷ୍ଟ ହୋଇଥିଲା, କାହିଁକି ନା ଯେତେବେଳେ ବିଜୁ ଜନତା ଦଳରେ ମୁଁ 20 ବର୍ଷ କାମ କରିଥିଲି, ତାର ଫଳ ବୋଧେ ମୁଁ ଭାବୁଛି ମୋତେ ମିଳିଛି, କାହିଁକି ନା ମୁଁ 20 ବର୍ଷ ରହି କାମ ଯେତେବେଳେ କରିଥିଲି ମୋତେ ତାହାର ଫଳ ଆଜି ବିଧାୟକ ମୋତେ ବେଶୀ ଆର ଆଖ୍ୟା ଦେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ତାର ବିଚାର ସିଏ କରିବେ, ଥାନାରେ ଏଫଆଇଆର ଦେଇଛି, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, କାହିଁକି ନା ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଉ, କରାଗଲେ ଆରି ସମାଜ ଖୁସି ହେବ। ମାକୁ ସମ୍ମାନ ଗାଁକୁ କାମ, ବିଜେଡି ଦଳର ଏପରି ସ୍ଲୋଗାନର ନାରା ଦେଇ ମହିଳା ସମ୍ମାନ କହୁଥିବା ବିଜେଡି ଦଳରେ ନିଜ ଦଳର ବିଧାୟିକା ମହିଳା ନେତ୍ରୀ ଏପରି ବ୍ୟବହାର ପ୍ରଦର୍ଶନ କରିବା ପରେ ତାଙ୍କ ବିରୋଧରେ ହାଇକମାଣ୍ଡ ଆକ୍ସନ ନେବେ କି, ଏହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନ। ଯାଜପୁରରୁ ପରମେଶ୍ୱର ବେହୁରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।